ଏମିତି କାହିଁକି ମନକୁ ଆସିଲା ନିଜ ଅନ୍ତରରୁ ସେ ଗୀତ ମଧ୍ୟ ମୁଁ ଗାଇଥିଲି। ମୋର ଯୋଉ ମା ଭଉଣୀ ମାନେ ମଧ୍ୟ ଥିଲେ ମଞ୍ଚରେ, ସେଠି ମଧ୍ୟ ମୁଁ ଅନୁରୋଧ କରିଥିଲି ମୋର ମା ମାନେ ଶାଶୁଘର ଗୋଟେ ଭଲ ବୋହୁ ହେଲେ ସମସ୍ତେ ଭଲ କହିବେ। ଆଜିକାଲି କି ସଂସ୍କାର କେହି ମାନୁନାହାନ୍ତି। ଆଜ୍ଞା ବର୍ଷକର ବାହାଘର ହେଇଛି, ଜୁଆଇ ପାଖରେ ଚିଠି ଲେଖି ତା ଶ୍ୱଶୁର ପାଖକୁ କେମିତି ଲେଖି ଚିଠି, ବାପା ଜାଣିବ ମୋର ବର୍ଷେ ବାହାଘର ପୁରିନି କି ତମ ଝିଅ ଠାରେ ବୋହୁ ଗୁଡ ଦେଖିଲେ ନାହିଁ। ମା ମାନେ ଆଜିକାଲିକା ବୋହୁ ନା, ଆଉ ତୋ କି ଶାଶୁଘର ସେବା କରୁନାହାନ୍ତି, ଦୁଃଖରେ ଜୁଆଇଙ୍କ ଚିଠି ଲେଖିଛି କେମିତି, ମାନନୀୟ ଶ୍ୱଶୁରେ ମୋ ମାନନୀୟ ଶ୍ୱଶୁରେ माननीय ससुरे मो माननीय ससुरे माननीय ଆଜିକାଲିକା ବୋହୁ ବୋହୁର ଗୁଣ କଣ କହିବି ଯେ ଜୁଆଇ ଚିଠି ଲେଖିଛି, ବାପା ଜାଣିବ ତମ ଝିଅର ସବୁ କଣ ଗୁଣ, କଣ ଗୁଣ ଆଉ